ଜୟ ଜଗନ୍ନାଥ ପିଲାମାନେ, ମୁଁ ରଞ୍ଜନ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ କରିବି ଆମର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ତୁମର ପରୀକ୍ଷା ଦର୍ପଣର ସୋସିଆଲ ସାଇନ୍ସ, ମାନେ ଏସ୍ଏସ୍ସିର ପେପର 5କୁ ଡିସ୍କସ୍ କରିବା। ଏହା ପୂର୍ବରୁ ଚାରିଟା ପେପରକୁ ଅଲରେଡ଼ି ଡିସ୍କସ୍ କରାହେଇଗଲାଣି, ବହୁତ ସାରା କୋଶ୍ଚିନ୍ ଥିଲା, ତାକୁ ଆଲୋଚନା କରିଛେ। ତାର ଲିଙ୍କ ଯେଉଁ ଡେସ୍କ୍ରିପସନରେ ମୁଁ ଦେଇଛି, ସେଠି ତୁମେ କ୍ଲିକ୍ କରିକି ସବୁଗୁଡ଼ାକ ଭିଡ଼ିଓକୁ ଦେଖିପାରିବ। ଠିକ୍ ଅଛି ପିଲାମାନେ, ତ ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ବହୁତ ବଢ଼ିଆ ଭାବେ ଚାଲିଛି ଆଉ ଆଗକୁ ମଧ୍ୟ ଚାଲିବ, ଆଉ ଏକ୍ଜାମ୍ରେ ରକ୍ କରିବା, ବହୁତ ବଢ଼ିଆ ମାର୍କ ଆଣିବା, ଟେନସନ୍ ନେବାର ନାହିଁ, କିନ୍ତୁ ଆମକୁ କଣ୍ଟିନ୍ୟୁଅସଲି ପଢ଼ିବାର ଅଛି। ଠିକ୍ ଅଛି, ତାହେଲେ ଚାଲ ଆମେ ଟିକେ ସ୍ପିଡ଼ଲି ଆଲୋଚନା କରିନେବା ଏଇ ଯେଉଁ ପେପରଟାକୁ, ପେପର 5କୁ। ତ ପେପର 5 ରହିବ, ଫାର୍ଷ୍ଟ ଆମେ ହିଷ୍ଟ୍ରିର 25ଟି କୋଶ୍ଚିନ୍, ତାପରେ ଆମେ ଜିଓଗ୍ରାଫିକୁ ଯିବା, 25ଟି କୋଶ୍ଚିନ୍କୁ ଆଲୋଚନା କରିବା। ଫାର୍ଷ୍ଟ କୋଶ୍ଚିନ୍ ଆସିଲା ପିଲେ, ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ ଇଂରେଜ ସରକାରଙ୍କ ଅତ୍ୟାଚାର ଲୋକଲୋଚନକୁ ଆଣିବାରେ ସାହାଯ୍ୟ କରିଥାଏ। ନିମ୍ନୋକ୍ତ କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? କନିକା ଅତ୍ୟାଚାର ବିଷୟରେ କେଉଁ ପେପରରେ ଲେଖା ହେଇଥିଲା ନା ସମାଜ ଆଉ ଉତ୍କଳ ଦୀପିକା। ଅପସନ୍ ସି ହେଇଯିବ ପିଲାମାନେ କରେକ୍ଟ ଆନ୍ସର। ସମାଜ ଆଉ ଉତ୍କଳ ଦୀପିକାରେ କନିକା ରାଜାଙ୍କ ଅତ୍ୟାଚାର ବିଷୟରେ ଲେଖାଯାଇଥିଲା। ନେକ୍ସଟ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ସତ୍ୟାଗ୍ରହୀ ସାର୍ଥାଠାରେ ଲବଣ ଆଇନ ଭଙ୍ଗ ସମୟରେ ଗିରଫ ହୋଇନଥିଲେ? ଆଚ୍ଛା, ସାର୍ଥାଠାରେ ଲବଣ ଆଇନ ଭଙ୍ଗ କରାଯାଇଥିଲା, ତା ଭିତରୁ କାହାକୁ ସେଇଠି ଗିରଫ କରାଯାଇ ନଥିଲା ଆଉ ବାକି ସମସ୍ତେ ହେଇଥିଲେ? ତ ପିଲାମାନେ, ମଥୁରା ମୋହନ ବେହେରା ଥିଲେ, ନୀଳାମ୍ବର ଦାସ ଥିଲେ, କରୁଣାକର ପାଣିଗ୍ରାହୀ ଥିଲେ, ଜଣେ ନଥିଲେ, ସେ ଥିଲେ ନାରାୟଣ ବୀରବର ସାମନ୍ତ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଯାଉକି ଗିରଫ ହେଇନଥିଲେ ସିଏ। ନେକ୍ସଟ, ନିମ୍ନୋକ୍ତ କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ସରକାର ପୁଲିସ ବିଭାଗ ଉପରେ ଆଇନ ପ୍ରଣୟନ କରିପାରିବେ ନାହିଁ? ପୁଲିସ ବିଭାଗ ଉପରେ ସରକାରର କୌଣସି ପ୍ରକାରର ମାନେ ଇଏ ନାହିଁ, ଆଇନ ନାହିଁ, ତ ସେଠି ଆମେ କହିପାରିବା ଦିଲ୍ଲୀ ହେଲା, ଅପସନ୍ ଡି। ନେକ୍ସଟ, ଓଡ଼ିଶାର ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟକ୍ରମ ଅସହଯୋଗ ଆନ୍ଦୋଳନ ସହ ସମ୍ପୃକ୍ତ ନୁହେଁ ବୋଲି କହିଲା? ଠିକ୍ ଅଛି, ଖଦିର ବ୍ୟବହାର ତମେ ଜାଣିଛ ଅସହଯୋଗ ଆନ୍ଦୋଳନ ସମୟରେ ହେଇଥିଲା, କରାହେଇଥିଲା। ହିନ୍ଦୁ ମୁସଲମାନ ମାନଙ୍କର ଭିନ୍ନତା, ଏଇଟା କେବେ ବି ଅସହଯୋଗ ଆନ୍ଦୋଳନର ଗୋଟେ ପନ୍ଥା ନଥିଲା, କାର୍ଯ୍ୟକ୍ରମ ନଥିଲା, ତେଣୁ ଅପସନ୍ ବି ହେଇଯିବ ତମର କରେକ୍ଟ ଆନ୍ସର। ଆଉ ଅସ୍ପୃଶ୍ୟତା ନିରାକରଣ, ଚରଖାର ପ୍ରଚଳନ, ଏସବୁଗୁଡ଼ା ହେଇଥିଲା ହେଲା, ତ ଅପସନ୍ ବି ଠିକ୍ ହେଇଯିବ। ପୁନା ଚୁକ୍ତି ଅନୁଯାୟୀ ଇଂରେଜ ସରକାର ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର କଲେ। ଏହି ଦାବି ପୂରଣ ପାଇଁ ଗାନ୍ଧିଜୀ କେବେଠାରୁ ଆମରଣ ଅନଶନ ଆରମ୍ଭ କରିଥିଲେ? ଆମରଣ ଅନଶନ ଗୋଟେ କରିଥିଲେ ପୁନା ଚୁକ୍ତିକି ନେଇକି, ତ ଏଇଟା କେବେଠୁ ହେଇଥିଲା ପିଲାମାନେ ନା 1932 ମସିହା ସେପ୍ଟେମ୍ବର 20 ତାରିଖରୁ ହେଇଥିଲା, ରାଇଟ୍। ନେକ୍ସଟ, ନିମ୍ନୋକ୍ତ କେଉଁ ଛାତ୍ର ନେତାଙ୍କ ଦ୍ୱାରା ରେଭେନ୍ସା କଲେଜରେ ଭାରତ ଛାଡ଼ ଆନ୍ଦୋଳନ ପରିଚାଳିତ ହୋଇନଥିଲା ବୋଲି କହିଛି? ଠିକ୍ ଅଛି, ଏ ଭିତରୁ ଚାରିଟା ଦେଇଛି ଅପସନ୍, ତାହିଁରୁ 3 ଜଣ ଥିଲେ କିନ୍ତୁ ଜଣେ ନଥିଲେ, ତ ସିଏ ହେଉଛନ୍ତି କିଏ ପିଲେ ନା ସୁରେନ୍ଦ୍ରନାଥ ଦ୍ୱିବେଦୀ ଥିଲେ। ବୀରେନ ମିତ୍ର, ବିଭୂତି ମିଶ୍ର, ଅଶୋକ ଦାସ ଏମାନେ ଥିଲେ, କିନ୍ତୁ ସୁରେନ୍ଦ୍ରନାଥ ଦ୍ୱିବେଦୀ ଛାତ୍ର ନେତା ନଥିଲେ ହେଲା। ନେକ୍ସଟ ପିଲା ଆସିବା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପୂର୍ବରୁ କେଉଁ କାରଣରୁ ଓଡ଼ିଶାର ବିଦ୍ୟାଳୟମାନଙ୍କରେ ଓଡ଼ିଆ ଭାଷା ପରିବର୍ତ୍ତେ ବଙ୍ଗଳା ଭାଷାର ପ୍ରଚଳନ ପାଇଁ ଉଦ୍ୟମ ହୋଇଥିଲା? ଓଡ଼ିଆ ଛାଡ଼ିକି ବଙ୍ଗଳା ମାନେ ପ୍ରଚଳନ କରିବା ପାଇଁ ଇଏ ହେଇଥିଲା, ଉଦ୍ୟମ କରାଯାଇଥିଲା କେଉଁ କାରଣରୁ, କ'ଣ ପାଇଁ? ତ ଇଏ ହେଉଛି ପିଲାମାନେ ଉତ୍ତର କ'ଣ ହେଇଯିବ ନା ଛାପାଖାନା ଆଉ ବୁଦ୍ଧିଜୀବୀଙ୍କ ସ୍ୱଳ୍ପତା ଥିଲା ଆମର ଓଡ଼ିଆରେ, ତେଣୁ ସେଥିପାଇଁ କରାହେଇଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପୂର୍ବରୁ ହେଲା। ନେକ୍ସଟ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ବସିବା ପାଇଁ କେଉଁ ସ୍ଥାନଟିକୁ ସ୍ଥିର କରାଯାଇଥିଲା? କୋଉଠି ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ବସିଥିଲା କହିଲ? କଟକ ଠାରେ ବସିଥିଲା, ତ ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। ଓଡ଼ିଆମାନଙ୍କ ଦାବି, ଯୁକ୍ତି ପୁସ୍ତିକା କିଏ ପ୍ରଥମେ ଗୋଲ ଟେବୁଲ ବୈଠକର ପ୍ରତିନିଧିମାନଙ୍କୁ ବିତରଣ କରିଥିଲେ? ଏଇ କଥାଟା ପ୍ରଥମେ ହେଇଥିଲା କାହା ଦ୍ୱାରା ପିଲାମାନେ ନା ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ଦ୍ୱାରା, option C, the great person. ତାପରେ ପିଲେ ଯିବା, ଉତ୍କଳୀୟ ଭାବକୁ ବାମଣ୍ଡାରୁ ପ୍ରକାଶିତ କେଉଁ ସମ୍ବାଦପତ୍ର ଜାଗ୍ରତ କରିଥିଲା? ବାମଣ୍ଡାରୁ କେଉଁ ସମ୍ବାଦପତ୍ର ପ୍ରକାଶିତ ହେଉଥିଲା ପିଲେ ନା ସମ୍ବଲପୁର ହିତୈଷିଣୀ ହେଲା, ତ ଅପସନ୍ ବି ହେଇଯିବ ୟାର ଉତ୍ତର। ନେକ୍ସଟ, ନିର୍ବାଚନ ପ୍ରଚାର ଅଭିଯାନରେ ମତଦାନର କେତେ ସମୟ ପୂର୍ବରୁ ବନ୍ଦ କରାଯାଏ? ନିର୍ବାଚନ ପ୍ରଚାର ଅଭିଯାନଟା ମତଦାନର 48 ଘଣ୍ଟା ପୂର୍ବରୁ କ'ଣ ହେଇଥାଏ? ବନ୍ଦ ହେଇଥାଏ। ନେକ୍ସଟ ଯିବା, ନିର୍ବାଚନ ଆୟୋଗରେ ଆୟୁକ୍ତ ସଂଖ୍ୟା ନିଷ୍ପତ୍ତି କରିବା କାହାର କାର୍ଯ୍ୟ? ଆଚ୍ଛା, ଆୟୋଗରେ କେତେ ଜଣ ଆୟୁକ୍ତ ରହିପାରିବେ ଏଇଟା କିଏ ନିଷ୍ପତ୍ତି ନିଏ ବା କିଏ ଏଟାକୁ ଡିଫାଇନ୍ କରେ? ଇଏ ହେଉଛି ପିଲାମାନେ ରାଷ୍ଟ୍ରପତିର କାମ, ଅପସନ୍ ଏ ହେଇଯିବ ଉତ୍ତର। କାଶ୍ମୀରକୁ ଦଖଲ କରିବା ପାଇଁ ପାକିସ୍ତାନ କେଉଁ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା? କାଶ୍ମୀରକୁ ଦଖଲ କରିବା ପାଇଁ ପାକିସ୍ତାନ କ'ଣ କରିଥିଲା ନା ଅପରେସନ ଗୁଲମାର୍ଗ ଚଲେଇଥିଲା, ଅପସନ୍ ସି ହେଲା। ନେକ୍ସଟ, ରାଜା ଆଉ ରାଜକର୍ମଚାରୀମାନଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ କେଉଁ ପ୍ରକାର ପ୍ରଜାମାରଣ ନୀତିର ଅନ୍ତର୍ଗତ କରାଯାଇଥାଏ? କ'ଣ ବୋଲି କୁହାଯାଏ ସେଇଟାକୁ, ସେଇ ପ୍ରଜାମାରଣ ପ୍ରଥାଟାକୁ? ତ ସେଟାକୁ ରସଦ ବୋଲି କୁହାଯାଏ ପିଲାମାନେ। ଯେତେବେଳେ ରାଜା ଆଉ ରାଜ କର୍ମଚାରୀମାନେ ମଫସଲ ଆସନ୍ତି, ସେମାନଙ୍କ ପାଇଁ ଖାଇବା, ପିଇବା, ରହିବା ଏସବୁ ବନ୍ଦୋବସ୍ତକୁ ରସଦ ବୋଲି କୁହାଯାଏ। ନେକ୍ସଟ, ଭାରତରେ ଥିବା ଫରାସୀ, ପର୍ତ୍ତୁଗୀଜ ଉପନିବେଶମାନଙ୍କ ମଧ୍ୟରୁ କେଉଁଟିକୁ ଏକ ରାଜ୍ୟ ପାହ୍ୟା ପ୍ରଦାନ କରାଯାଇଥିଲା? କେଉଁ ଉପନିବେଶ ରାଜ୍ୟ ପାହ୍ୟାର ପ୍ରଦାନ ହେଇଥିଲା ନା ସିଏ ହେଉଛି ପିଲାମାନେ ଗୋଆ, ଅପସନ୍ ବି ହେଲା, ସବୁଠୁ ଛୋଟ ରାଜ୍ୟ ଯୋଉଟା ଆମର ବର୍ତ୍ତମାନ। ନେକ୍ସଟ ଯିବା, ଭାରତରେ କେଉଁ ଅର୍ଥନୀତିର ଉଭୟ ସରକାରୀ ଆଉ ଘରୋଇ ଉଦ୍ୟୋଗ ଗୁଡ଼ିକ ପ୍ରୋତ୍ସାହିତ କରାଯାଇଥିଲା? କେଉଁ ଅର୍ଥନୀତି ପ୍ରଚଳିତ ହେଇଥିଲା ଏଠି ଆମର ନା ମିଶ୍ରିତ ଆଉ ନିୟନ୍ତ୍ରିତ ଅର୍ଥନୀତି ଆମ ଭାରତରେ ବର୍ତ୍ତମାନ ବି ପ୍ରଚଳିତ ଅଛି। ନେକ୍ସଟ ଯିବା, ଦ୍ରୁତଗତି ଆଉ ନିଶାସକ୍ତ ଗାଡ଼ି ଚାଳନାକୁ ନିୟନ୍ତ୍ରଣ କରିବା ନିମନ୍ତେ ରାଜପଥମାନଙ୍କରେ ଉଦ୍ଦିଷ୍ଟ ବ୍ୟବସ୍ଥାକୁ କ'ଣ ବୋଲି କୁହାଯାଏ? ଦ୍ରୁତଗତି ଆଉ ନିଶାସକ୍ତ ଗାଡ଼ିମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆମର ଇଣ୍ଟରସେପ୍ଟ ଲଗାଯାଇଥାଏ, ଅପସନ୍ ବି ହେଲା। ନେକ୍ସଟ ଯିବା, ଆର୍ଥିକ ସହାୟତା ଯୋଗାଇବା ମାଧ୍ୟମରେ ଗରିବ ରାଷ୍ଟ୍ରମାନଙ୍କୁ ଶୋଷଣ କରିବାର ଅଭିପ୍ରାୟକୁ ପୃଥିବୀର କେଉଁ ଦେଶ ଘୃଣା କରିଆସୁଅଛି? ଇଏ ହେଉଛି ପିଲାମାନେ ଭାରତ ହେଲା, ଆମ ଭାରତ ହିଁ ଘୃଣା କରିଆସୁଛି। ନେକ୍ସଟ ଯିବା, ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ 2001 ମସିହା ମାର୍ଚ୍ଚ 8 ତାରିଖରୁ ମିଶନ ଶକ୍ତି ଯୋଜନା କାର୍ଯ୍ୟକାରୀ କରାଯାଇଛି। ନିମ୍ନୋକ୍ତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଏକ ଯୋଜନାର ପ୍ରମୁଖ କାର୍ଯ୍ୟ ଅଟେ? କେଉଁଟା ଗୋଟେ ଯୋଜନାର ପ୍ରମୁଖ କାର୍ଯ୍ୟ? ଏଇ ଯେଉଁ ମିଶନ ଶକ୍ତିର ଗୋଟା ହେଉଛି ଋଣ ଯୋଗାଣ ହେଲା, ମାନେ କମ୍ ରେଟ୍ରେ ଭଲ ଋଣ ଯୋଗାଇ ଦିଆଯାଉଛି, ଯାହାଦ୍ୱାରା ମହିଳାମାନେ ସଶକ୍ତିକରଣ ହେଇପାରିବେ। ନେକ୍ସଟ, ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଅଧୀନରେ ଡେମନଷ୍ଟ୍ରେସନ ମଲ୍ଟିପର୍ପସ୍ ଯେଉଁଟାକୁ DM school ଓଡ଼ିଶାରେ ଏକମାତ୍ର ଉଚ୍ଚ ମାଧ୍ୟମିକ ଆଦର୍ଶ ବିଦ୍ୟାଳୟ। ଏହି ବିଦ୍ୟାଳୟରେ କେଉଁ ଅନୁଷ୍ଠାନ, ଏହି ବିଦ୍ୟାଳୟଟି କେଉଁ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହେଉଛି? ଏହାକୁ କେଉଁ ଅନୁଷ୍ଠାନ ଆମର ପରିଚାଳନା କରୁଛି ପିଲେ ନା NCERT ହେଲା, NCERT ଏଟାକୁ ପରିଚାଳନା କରୁଛି। ଆଉ ବାକି ଗୁଡ଼ାକ ଆମ ଓଡ଼ିଶାର, NCERT ହେଉଛି ଆମର ନ୍ୟାସନାଲ ହେଲା, କେନ୍ଦ୍ରୀୟ। ନେକ୍ସଟ ଯିବା, ସ୍ୱାଧୀନତା ପରେ ଓଡ଼ିଶା ସରକାର ପ୍ରାକୃତିକ ବିପର୍ଯ୍ୟୟରେ ପୀଡ଼ିତ କୃଷକମାନଙ୍କ ସହାୟତା ପାଇଁ ଅନେକ ଜନକଲ୍ୟାଣ ଯୋଜନା ପ୍ରଚଳନ କରିଛନ୍ତି। ନିମ୍ନୋକ୍ତ କେଉଁ କାର୍ଯ୍ୟ ନିମନ୍ତେ ଟେଷ୍ଟ ରିଲିଫ ପ୍ରଯୁଜ୍ୟ? ଟେଷ୍ଟ ରିଲିଫଟା କ'ଣ ପାଇଁ ଦିଆଯାଏ ନା ଶ୍ରମ ବଦଳରେ ଖାଦ୍ୟ ଶସ୍ୟ ପ୍ରଦାନ କରାଯାଏ, ଏ ହେଉଛି ଟେଷ୍ଟ ରିଲିଫ ଦିଆଯାଏ ଏଇଥିରେ। ଓଡ଼ିଶାରେ ଶିଳ୍ପର ବିକାଶ ନିମନ୍ତେ ହରେକୃଷ୍ଣ ମହତାବଙ୍କ ମନ୍ତ୍ରିମଣ୍ଡଳ ଦ୍ୱାରା କେଉଁ ପଦକ୍ଷେପଟି ନିଆଯାଇ ନଥିଲା ଶିଳ୍ପ ବିକାଶ ପାଇଁ? ତ ସିଏ ହେଇଯିବ ପିଲାମାନେ କ'ଣ ନା ଶିଳ୍ପ କେନ୍ଦ୍ର ସ୍ଥାପନ କରିବା, ଏଇଟା ହରେକୃଷ୍ଣ ମହତାବଙ୍କ ମନ୍ତ୍ରିମଣ୍ଡଳ ଏଇ ନିଷ୍ପତ୍ତି ନେଇନଥିଲେ। ଶିଳ୍ପ ବିଭାଗର ପୁନର୍ଗଠନ ହୋଇଥିଲା, ବୈଷୟିକ ଶିକ୍ଷାର ପ୍ରକାଶ ହେଇଥିଲା, ଶିଳ୍ପ ପରିଷଦ ଗଠନ କରାଯାଇଥିଲା, କିନ୍ତୁ ଶିଳ୍ପ କେନ୍ଦ୍ର ସ୍ଥାପିତ ହେଇନଥିଲା ହେଲା, ଯୋଉଟା ଗୋଟେ ଯଦି ହେଇଥାନ୍ତା ତାହେଲେ ହୁଏତ ଆଜି ଓଡ଼ିଶା ଆଉ ଟିକେ ଆଗକୁ ଯାଇଥାନ୍ତା। ଠିକ ଅଛି। ନେକ୍ସଟ, ନିମ୍ନୋକ୍ତ କେଉଁ ଜାତୀୟ ରାଜପଥର ଦୈର୍ଘ୍ୟ 41.5 କିଲୋମିଟର? କେଉଁ ଜାତୀୟ ରାଜପଥ ଏତେ ଛୋଟ ଅଛି, ମାନେ 41.5 କିଲୋମିଟର ଅଛି? ତ ସିଏ ହେଉଛି ପିଲାମାନେ ଜାତୀୟ ରାଜପଥ 63, ନ୍ୟାସନାଲ ହାଇୱେ 63। ନେକ୍ସଟ, ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳରେ ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ସେନାକୁ ପଠାଯାଇଥିଲା, ଯାହାର ପରିଣାମରେ ତାଙ୍କୁ ମାନବ ବୋମା ବିସ୍ଫୋରଣର ପ୍ରାଣତ୍ୟାଗ କରିବାକୁ ପଡ଼ିଥିଲା? ମାନବ ବୋମା ବିସ୍ଫୋରଣ ଦ୍ୱାରା ପ୍ରାଣତ୍ୟାଗ କହିଲେ କ'ଣ ପିଲାମାନେ, ଗୋଟେ ଲୋକ ନିଜ ଦେହରେ ବମ୍ ଧରିକି ଆସିବ, ସେ ଡାଇରେକ୍ଟ ଛିଡ଼ା ହେଇ ପଡ଼ିବ, ସମସ୍ତେ ମରିଯିବେ। ତ ସେ କିଏ ଥିଲେ? ସିଏ ଥିଲେ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ ହେଲା। ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପଠାଇଥିଲେ ତାଙ୍କ ପାଇଁ, ସେଥିପାଇଁ ତାଙ୍କୁ ମାନେ ପ୍ରାଣତ୍ୟାଗ କରିବାକୁ ପଡ଼ିଥିଲା ମାନବ ବୋମା ବିସ୍ଫୋରଣରେ ହେଲା। ତ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ, ଅପସନ୍ ବି। ନେକ୍ସଟ, ବନ୍ଧୁତ୍ୱର ସନ୍ଧି 1949 ମସିହାରେ ସ୍ୱାକ୍ଷରିତ ହୋଇଥିଲା। ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁ ଦୁଇ ଦେଶ ମଧ୍ୟରେ ଏହା ସ୍ୱାକ୍ଷରିତ ହୋଇଥିଲା? ବନ୍ଧୁତ୍ୱର ସନ୍ଧି ଏଟା ହେଇଥିଲା ଭାରତ ଆଉ ଭୁଟାନ ଭିତରେ ହେଇଥିଲା ପିଲାମାନେ 1949 ମସିହାରେ, ଅପସନ୍ ସି। ଓକେ, ଇଏ ସରିଲା ଆମର ହିଷ୍ଟ୍ରିର। ବର୍ତ୍ତମାନ ଆମେ ଯିବା ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସକୁ, ତାର ଆଉ 25ଟା କ୍ୱେଶ୍ଚିନ୍ ରହିଛି, ଆଲୋଚନା କରିବା। ତ ବୋଲେ ନେକ୍ସଟ କ୍ୱେଶ୍ଚିନ୍, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ ମାଇଲ ଦୂରତାରେ ଥିବା ଜଳଭାଗ କେଉଁ ସମ୍ବଳର ଅନ୍ତର୍ଭୁକ୍ତ ହେବ? ତ ଏଇଟା ତମର କେଉଁ ସମ୍ବଳ ଅନ୍ତର୍ଭୁକ୍ତ ହେବ ପିଲାମାନେ ନା ଜାତୀୟ ସମ୍ବଳ ଅନ୍ତର୍ଭୁକ୍ତ ହେବ, ଅପସନ୍ ଡି, 12 ନଟିକାଲ ମାଇଲ ହେଲା। ନେକ୍ସଟ ପିଲେ ଯିବା, କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଅର୍ଥନିବେଶ ମାଧ୍ୟମରେ କେଉଁ ଅନୁବନ୍ଧନ ପତ୍ର 6 ବର୍ଷ ପାଇଁ କାର୍ଯ୍ୟକାରୀ ହୋଇଥାଏ? 6 ବର୍ଷ ପାଇଁ ଆମର କାର୍ଯ୍ୟକାରୀ ହୋଇଥାଏ ଜାତୀୟ ସଞ୍ଚୟ ସାର୍ଟିଫିକେଟ, ଅପସନ୍ ସି। ଠିକ ଅଛି, ଆଗକୁ ଯିବା। ରାଜସ୍ଥାନରେ ଥର୍ ମରୁଭୂମି ଆଡ଼ୁ ପବନ ଦ୍ୱାରା ପ୍ରବାହିତ ସରୁବାଲି ଆଉ ଧୂଳିକଣା ମିଶ୍ରିତ ଏକ ଅନୁର୍ବର ମୃତ୍ତିକା ପଞ୍ଜାବ, ହରିୟାଣା, ପଶ୍ଚିମ ମଧ୍ୟପ୍ରଦେଶରେ ଗଠିତ ହୋଇଥାଏ। ଏହି ମୃତ୍ତିକାର ନାମ କ'ଣ ହେଲା? ପବନ ଦ୍ୱାରା ପରିବାହିତ ହେଇକି ଆସୁଛି ଯେଉଁଟା, ତାକୁ ଆମେ କ'ଣ ବୋଲି କୁହାଯାଏ ପିଲେ ନା ଆମର ଲୋଏସ୍ ମୃତ୍ତିକା ବୋଲି କୁହାଯାଏ। ମନେ ରଖ, ରେ ଲୋଏସ୍ ଏ ଟାଇପ୍ର ମୃତ୍ତିକା ହେଇଥାଏ। ତ ରାଜସ୍ଥାନ ଥର୍ ମରୁଭୂମିରୁ ପବନ ଦ୍ୱାରା ପରିବାହିତ ହେଇକି ସରୁବାଲି ଧୂଳିକଣା ଆସିକି ଗୋଟେ ମୃତ୍ତିକା ଗଠିତ ହୁଏ, ତାକୁ ଲୋଏସ୍ ମୃତ୍ତିକା କୁହାଯାଏ। ଓକେ, ନେକ୍ସଟ। କାହାକୁ ଭାରତର ଜାତୀୟ ଜଳଚର ପ୍ରାଣୀ ଭାବରେ ସ୍ୱୀକୃତି ଦିଆଯାଇଛି? ଜାତୀୟ ଜଳଚର ପ୍ରାଣୀ ହେଉଛି ପିଲାମାନେ ଡଲଫିନ୍, ଅପସନ୍ ଏ। ଓକେ, ଦାର୍ଜିଲିଂରେ ପଦ୍ମଜା ନାଇଡୁ ହିମାଳୟନ ପ୍ରାଣୀ ଉଦ୍ୟାନ ସ୍ଥାପନ କରାଯାଇ ସେଥିରେ କେଉଁମାନଙ୍କର ସଂରକ୍ଷଣ କରାଗଲା? ପଦ୍ମଜା ନାଇଡୁ ହିମାଲୟାନ ପ୍ରାଣୀ ଉଦ୍ୟାନ, ତ ଏଟାକୁ ଆମେ କହିପାରିବା ପାଣ୍ଡାମାନଙ୍କର, ହେଲା, ଅପସନ୍ ବି। ନେକ୍ସଟ ପିଲେ ଯିବା। ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଅଧିକାଂଶ ଲୋକମାନେ କୃଷି କାର୍ଯ୍ୟ କରିଥାନ୍ତି। ଏହାର ମୁଖ୍ୟ କାରଣ କ'ଣ ଅଟେ? କ'ଣ ପାଇଁ ଅଧିକାଂଶ ଲୋକ କୃଷି କାର୍ଯ୍ୟ କରନ୍ତି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ? ତ କାହିଁକି ନା ଯେହେତୁ ଏଠି ସମତଳ ଭୂମି ଥାଏ ଆଉ ପଟୁ ମୃତ୍ତିକା ଅବସ୍ଥିତି ହେଇଥାଏ, ତେଣୁ ସେଠି ସେମାନେ କୃଷି କାର୍ଯ୍ୟ କରନ୍ତି, ବେଶୀ ବେନିଫିଟ୍ ହୁଏ। ନେକ୍ସଟ, ତୁମ ବିଦ୍ୟାଳୟର ଦଶମ ଶ୍ରେଣୀରେ ଛାତ୍ରଛାତ୍ରୀମାନେ ଏନର୍ଜି କ୍ଲବ ତରଫରୁ ସମ୍ବଲପୁର ସ୍ଥିତ ଏକ ଜଳବିଦ୍ୟୁତ ଶକ୍ତି କେନ୍ଦ୍ର ପର୍ଯ୍ୟଟନରେ ଯାଇଥିଲେ। ଏହି ଜଳବିଦ୍ୟୁତ ଶକ୍ତି ଉତ୍ପାଦନ କେଉଁ ନଦୀର ଜଳସ୍ରୋତରୁ ଉତ୍ପାଦନ ହୁଏ? କୋଉଠି ସମ୍ବଲପୁର କଥା କୁହାହେଇଛି, ତାହେଲେ ସମ୍ବଲପୁରରେ ଆମର ପିଲାମାନେ କୋଉ ନଦୀ ରହିଛି ନା ମହାନଦୀ ଅଛି। ତ ମହାନଦୀରୁ ଜଳବିଦ୍ୟୁତ କେନ୍ଦ୍ର ଯୋଉ ରହିଛି ଏଇଟା ହେଲା ତା ସ୍ରୋତରୁ ଉତ୍ପାଦନ ହୁଏ। ନେକ୍ସଟ, ଖାଉଟିମାନଙ୍କୁ ସୁରକ୍ଷା ଦେବା ପାଇଁ ଭାରତ ସରକାର କେଉଁ ମସିହାରେ ଖାଉଟି ସୁରକ୍ଷା ଆଇନ ପ୍ରଣୟନ କରିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଖାଉଟି ସୁରକ୍ଷା ଆଇନ କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? ସେଇଟା ହେଉଛି ପିଲାମାନେ 1986 ମସିହା। ନେକ୍ସଟ, ସୌମ୍ୟା ଗହଣା ଦୋକାନକୁ ଯାଇ ଏକ ସୁନ୍ଦର କାନଫୁଲ କିଣିଲା। ଏହି କାନଫୁଲଟି ସବୁଠାରୁ କଠିନ ଖଣିଜରେ ତିଆରି। ତେବେ କାନଫୁଲଟି ନିମ୍ନୋକ୍ତ କେଉଁ ଖଣିଜରେ ପ୍ରସ୍ତୁତ? ସବୁଠୁ କଠିନ ଖଣିଜ କୋଉଟା ପିଲାମାନେ ନା ଆମର ହୀରାଟା। ଠିକ ଅଛି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଚାଲ, ନିମ୍ନୋକ୍ତ କେଉଁ ସ୍ଥାନ ଦ୍ୱୟ ପବନ ଶକ୍ତି ଉତ୍ପାଦନ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଛି? ପବନ ଶକ୍ତି ପାଇଁ ଆମର କୋଉ କୋଉ ଦିଟା ଜାଗା ନା ଜୟସାଲମୀର ଗୋଟେ, ଆଉ ଗୋଟେ ନଗର କୋଏଲ, ହେଲା, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଯିବା, ରାକେଶର ମାମୁଁ ଘର ଝାଡ଼ଖଣ୍ଡ ରାଜ୍ୟର ସିଂହଭୂମି ଜିଲ୍ଲାରେ। ସେ ଗତ ଗ୍ରୀଷ୍ମ ଛୁଟିରେ ମାମୁଁ ଘରକୁ ଯାଇଥିଲା ଆଉ ମାମୁଁଙ୍କ ସହ ଭାରତର ସବୁଠାରୁ ବଡ଼ ଲୁହା ଖଣି ବୁଲି ଦେଖିଲା। ତେବେ ସେ ନିମ୍ନୋକ୍ତ କେଉଁ ଖଣିଟିକୁ ଦେଖିବାକୁ ଯାଇଥିଲା? ଝାଡ଼ଖଣ୍ଡର ସିଂହଭୂମିରେ କୋଉ ଲୁହା ଖଣିଟା ଅଛି ରେ ପିଲାମାନେ? ଆମର ଅଛି କୋଉଟା, ଚିରିଆ ଲୁହା ଖଣି, ତ ଅପସନ୍ ବି, ଯୋଉଟାକି ଭାରତର ସବୁଠୁ ବଡ଼ ଲୁହା ଖଣି, ହେଲା। ନେକ୍ସଟ, ରୋହିଣୀ ଆଦୌ ଧୂଆଁ ସହ୍ୟ କରିପାରେନି। ସେ କେଉଁ ପ୍ରକାର ଜାଳେଣୀରେ ରୋଷେଇ କଲେ ତାର ସମସ୍ୟା ରହିବ ନାହିଁ? ଧୂଆଁ ନ ବାହାରିବା ପାଇଁ ଆମେ କ'ଣ କରିପାରିବା ନା ଗ୍ୟାସ୍ ଜାଳିପାରିବା, ଅପସନ୍ ଏ, ହେଲା, ଆଉ ସବୁ ଜାଗା ଧୂଆଁ ବାହାରିବ। ନେକ୍ସଟ, ନିମ୍ନୋକ୍ତ କେଉଁ କାର୍ଯ୍ୟ ପାଇଁ ଜଳ ସଂରକ୍ଷଣ ଆଉ ସୁପରିଚାଳନା ଅନାବଶ୍ୟକ ଅଟେ? ନିଜକୁ ସୁସ୍ଥ ରଖିବା, ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା, ପରିସ୍ୱାସ୍ଥ୍ୟ ଅଧପତନ ବଜାୟ ରଖିବା, ଲୋକମାନଙ୍କ ଜୀବନ ଜୀବିକା ବଜାୟ ରଖିବା। ତ ଏଇଟା କେଉଁ କାର୍ଯ୍ୟ ପାଇଁ ଦରକାର ନାହିଁ ନା ପରିସଂସ୍ଥାନର ଅଧପତନ ବଜାୟ ରଖିବା, ଅପସନ୍ ସି, ଏଇଠି ପାଇଁ ଦରକାର ନାହିଁ, ଆଉ ସବୁ ଯାକ ଦରକାର ଅଛି ଆମର। ପ୍ରଣବ ଚୀନ ଦେଶର ଏକ ଘନ ଜନବସତି ଅଞ୍ଚଳକୁ ବୁଲିବାକୁ ଯାଇଥିଲା। ସେଠାକାର ଚାଷ ଜମିରେ ବର୍ଷକୁ ଏକାଧିକ ବାର ଭିନ୍ନ ପ୍ରକାରର କୃଷି ହେଉଥିବାର, ଚାଷ ଜମିର ଅଧିକ ଚାପ ପଡୁଥିବାର ଜାଣିବାକୁ ପାଇଲା। ତେବେ ତୁମ ମତରେ ପ୍ରଣବ କି ପ୍ରକାର କୃଷି ଦେଖିଥିଲା? ଗୋଟିଏ ଜମିରେ ବାରମ୍ବାର ଅଲଗା ଅଲଗା ପ୍ରକାରର ଏକାଧିକ ବାର ଭିନ୍ନ ଭିନ୍ନ ପ୍ରକାରର ଚାଷ କରାଯାଏ, ତାହେଲେ ସେଇଟାକୁ ଆମେ କି ଚାଷ ବୋଲି କହିବା ପିଲାମାନେ? ସଘନ କୃଷି ବୋଲି କହିବା, ରାଇଟ୍। ନେକ୍ସଟ, ପରେଶ ଓ ରୁକ୍ମିଣୀ ଏକ ଖାଦ୍ୟଶସ୍ୟ ଉପରେ ଏକାନ୍ତରେ କଥା ହେଉଥିବାର ଅନୁରାଧା ଶୁଣିଲା। ସେହି ଶସ୍ୟ ଉତ୍ପାଦନରେ ଭାରତ ବିଶ୍ୱର ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଦେଖ ବଢ଼ିଆ କ୍ୱେଶ୍ଚିନ୍। ସେଥିପାଇଁ 80% ଆର୍ଦ୍ରତା ସହ 100ରୁ 200 ସେମି ବୃଷ୍ଟିପାତ ଆବଶ୍ୟକ ହୋଇଥାଏ। ତେବେ ତୁମ ମତରେ ଅନୁରାଧା ଶୁଣିବାକୁ ପାଇଥିବା ଶସ୍ୟର ନାମ କ'ଣ? କେଉଁ ଶସ୍ୟ ଉତ୍ପାଦନ ପାଇଁ ଆମର 80% ଆର୍ଦ୍ରତା, 100ରୁ 200 ସେମି ବୃଷ୍ଟିପାତ ଆଉ ଭାରତ ସେଥିରେ 2 ନମ୍ବର ଜାଗା ଅଧିକାର କରିଛି? ସେ ହେଉଛି ପିଲାମାନେ ଧାନ, ଅପସନ୍ ବି, ଯୋଉଟା ଆମର ମୁଖ୍ୟ ଖାଦ୍ୟ ଶସ୍ୟ ବୋଲି ଆମେ କହିବା। ଭାରତରେ ଥିବା ଲୌହ ଇସ୍ପାତ କାରଖାନାରେ ଭାରୀ ଲୁହା ପଥର, ଚୂନା ପଥର ଆଉ କୋଇଲାକୁ ଯଥାକ୍ରମେ କେଉଁ ଅନୁପାତରେ କଞ୍ଚାମାଲ ରୂପେ ନିଆଯାଇଥାଏ? କଞ୍ଚାମାଲ ରୂପେ ଆମର ନିଆଯାଇଥାଏ 4:1:2, ହେଲା, 4:1:2ରେ ଆମର ଲୁହା ପଥର, ଚୂନ ପଥର ଆଉ କୋଇଲାକୁ ନିଆଯାଇଥାଏ ଅନୁପାତ, ହେଲା। ନେକ୍ସଟ, ସତ୍ୟତା ମାଉସୀ ଘର ରାଉରକେଲାକୁ ଦଶହରା ଛୁଟିରେ ବୁଲିବାକୁ ଯାଇଥିଲା। ମଉସା ତାକୁ ସେଇ ଅଞ୍ଚଳର ସବୁଠାରୁ ବଡ଼ ଲୌହ ଇସ୍ପାତ କାରଖାନା ଦେଖିବାକୁ ନେଲେ। ତୁମ ମତରେ ସ୍ୱତ୍ୱାଧିକାର ଦୃଷ୍ଟିରୁ ସେଇ କାରଖାନାଟି କେଉଁ ଶିଳ୍ପର ଅନ୍ତର୍ଗତ ହେବ? ପିଲେ ସବୁଠାରୁ ବଡ଼ ଲୌହ ଇସ୍ପାତ କାରଖାନା, ଲୌହ ଇସ୍ପାତ କାରଖାନା ମାନେ ନିହାତି ଭାବେ ଭାରୀ ଶିଳ୍ପ ହେଇଥିବ, ଆଉ ଏଥିରେ ଇନଭେଷ୍ଟମେଣ୍ଟ ଯଦି ଆମେ ଦେଖିବା ତାହେଲେ ସେଇଟା ବି ବହୁତ ହେଇଥିବ, ତ ବୃହତ ଶିଳ୍ପ ବି କହିପାରିବା, ଭାରୀ ଶିଳ୍ପ ବି କହିପାରିବା। ତ ପିଲାମାନେ କୋଉଠିକି ନେଇଥିଲା କହିଲ? ଆମର ସବୁଠାରୁ ବଡ଼ ଲୌହ ଇସ୍ପାତ, ଆଚ୍ଛା ଠିକ୍ ଅଛି। ତ ରାଉରକେଲାର ସବୁଠାରୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ଅଛି, ସେଇ ଷ୍ଟିଲ୍ ପ୍ଲାଣ୍ଟଟା ଆମର ଗୋଟେ ରାଷ୍ଟ୍ରାୟତ୍ତ ଶିଳ୍ପ ନା ନାହିଁ ପିଲେ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଗଭର୍ଣ୍ଣମେଣ୍ଟର ରାଷ୍ଟ୍ରାୟତ୍ତ ଶିଳ୍ପଟା। ଆଚ୍ଛା ହଁ, କେଉଁ ଷ୍ଟିଲ୍ ପ୍ଲାଣ୍ଟଟା ଅଛି ମୋତେ ଟିକେ କମେଣ୍ଟ ବକ୍ସରେ କହିବ ତ, ରାଉରକେଲାରେ ଆମର, ହେଲା, କହିବ କମେଣ୍ଟ ବକ୍ସରେ। ନେକ୍ସଟ, ଭାରତ ବିଶ୍ୱ ବାଣିଜ୍ୟ ସଂଗଠନ ଆଉ ଜଗତୀକରଣ ନୀତିରୁ ବିଶେଷ ଉପକୃତ ହୋଇପାରିନାହିଁ କାହିଁକି? କ'ଣ ପାଇଁ ଜଗତୀକରଣ ନୀତିରୁ ଏତେଟା ବେନିଫିଟ୍ ପାଇନି ଭାରତ? ନା ଦେଶରେ ଶିଳ୍ପ ସଂସ୍ଥା ଗୁଡ଼ିକ ବହୁରାଷ୍ଟ୍ରୀୟ କମ୍ପାନୀ ସହ ପ୍ରତିଯୋଗିତାରେ ସକ୍ଷମ ହେଉନାହାନ୍ତି, ତେଣୁ ସିଏ ଅଧିକ ବେନିଫିଟ୍ ପାଇନି। ହେଲା, ନେକ୍ସଟ, ଆମ ଦେଶରେ ଧନୀ ଲୋକମାନେ ଅଧିକରୁ ଅଧିକ ଧନୀ ହେଉଥିବା ବେଳେ ଗରିବ ଲୋକମାନେ ଅଧିକରୁ ଅଧିକ ଗରିବ କାହିଁକି ହେଉଛନ୍ତି? ୟା ପଛରେ କାରଣ କ'ଣ? କାରଣ ହେଉଛି ପିଲାମାନେ, ଅଧିକାଂଶ ସମ୍ପତ୍ତି ସୀମିତ ଲୋକମାନଙ୍କ ପାଖରେ ଗଚ୍ଛିତ ହେଇକି ରହିଯାଇଛି, ଠିକ୍ ଭାବେ ଡିଭାଇଡ୍ ହେଇନି। ତେଣୁ କରିକି ସେମିତିକା ହେଉଛି। ଯାହା ପାଖରେ ପଇସା ଅଛି, ସେ ପଇସା ଆହୁରି କମେଇ କମେଇ ଯାଉଛି, ଯାହା ପାଖରେ ନାଇଁ ନାଇଁ। ହେଲା, ନିମ୍ନରେ ଦିଆଯାଇଥିବା କେଉଁ ସଡ଼କ ପଥର ରକ୍ଷଣାବେକ୍ଷଣର ଦାୟିତ୍ୱ ଜିଲ୍ଲା ପରିଷଦ ଉପରେ ନ୍ୟସ୍ତ କରାଯାଇଥାଏ? ଜିଲ୍ଲା ପରିଷଦ କେଉଁ ସଡ଼କ ପଥକୁ ରକ୍ଷଣାବେକ୍ଷଣ କରନ୍ତି ନା ଜିଲ୍ଲା ସଡ଼କ ପଥକୁ। ଅପସନ୍ ବି ହେଇଯିବ ଉତ୍ତର। ନେକ୍ସଟ, ଭାରତ କେଉଁ ଜଳପଥ ଦେଇ England, France, Denmark, Sweden, Netherland ପ୍ରଭୃତି ଦେଶ ସହ ବାଣିଜ୍ୟ କାରବାର କରିଥାଏ? କାହା ଦ୍ୱାରା ଇଂଲଣ୍ଡ, ଫ୍ରାନ୍ସ, ଡେନମାର୍କ, ସ୍ୱିଡେନ ସହ ବାଣିଜ୍ୟ କାରବାର ହୁଏ? ସେ ହେଉଛି ପିଲାମାନେ ସୁଏଜ କେନାଲ, ଅପସନ୍ ସି। ହେଲା, ନେକ୍ସଟ, ନିମ୍ନରେ ପ୍ରଦତ୍ତ କାରକ ଗୁଡ଼ିକ ମଧ୍ୟରୁ କେଉଁ କାରକଟି ନାତିଶୀତୋଷ୍ଣ ମଣ୍ଡଳୀୟ ବାତାବରଣ ସୃଷ୍ଟି ପାଇଁ ଉପଯୁକ୍ତ? ନା ଶୀତ ନା ଉଷ୍ମ। ଏଇଟା କେଉଁ କାରକଟା ଡିପେଣ୍ଡ କରୁଛି ନା ଉଷ୍ମ ଆଉ ଶୀତଳ ବାୟୁର ମିଳନରେ ସୃଷ୍ଟି ହେଇଥାଏ। ହେଲା, ନା ଶୀତ ହେଇଥାଏ ନା ଉଷ୍ମ ହେଇଥାଏ ମିଶିକି, ତ ଅପସନ୍ ଡି। ଓଡ଼ିଶାର କେଉଁ କେଉଁ ଜିଲ୍ଲା ଗୁଡ଼ିକ ମୁଖ୍ୟତଃ ମରୁଡ଼ି ପ୍ରବଣ ଅଟନ୍ତି? ମାନେ ବର୍ଷା ବହୁତ କମ୍ ହୁଏ, ମରୁଡ଼ି ପ୍ରବଣ ଜିଲ୍ଲା ହେଉଛି ପିଲାମାନେ କଳାହାଣ୍ଡି, ନବରଙ୍ଗପୁର ଆଉ ବଲାଙ୍ଗୀର। ହେଲା, ନେକ୍ସଟ, ନିମ୍ନୋକ୍ତ କେଉଁଟି ଆର୍ଥିକ ବିକାଶର ମୁଖ୍ୟ ଆଧାର ଅଟେ? ଆର୍ଥିକ ବିକାଶ କେତେବେଳେ ହେଇପାରିବ? ଯେତେବେଳେ ଆର୍ଥିକ ଅଭିବୃଦ୍ଧି ହେବ, ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ, ଶୁଭାରମ୍ଭ ପ୍ରକଳ୍ପ ପାଇଁ କେଉଁ ମାନଦଣ୍ଡଟି ଆବଶ୍ୟକ? ଶୁଭାରମ୍ଭ ପ୍ରକଳ୍ପ ପାଇଁ ଆମକୁ କେଉଁଟା ଦରକାର ନା ପୂର୍ବ ବର୍ଷମାନଙ୍କ ବାର୍ଷିକ କାରବାର 25 କୋଟି ଟଙ୍କାରୁ ଅଧିକ ହୋଇନଥିବ, ତାହେଲେ ଆମେ ଶୁଭାରମ୍ଭ ପ୍ରକଳ୍ପ ପାଇପାରିବା। ଓକେ, ସେ ପିଲାମାନେ, ଏଇଠି ସରିଲା ତମର ଏସ୍ଏସ୍ସିର ଲାଷ୍ଟ ଯେଉଁ ମଡେଲ ଥିଲା, ମଡେଲ 5 କୋଶ୍ଚିନ୍ ପେପର। ତ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟିରେ ଯାହା ବି ଆମେ ପଢ଼େଇଲି, ତମମାନେ ସେଗୁଡ଼ାକୁ ବୁଝିପାରିଥିବ ଆଉ ପ୍ରାକ୍ଟିସ୍ ବି ବହୁତ ଆରାମସେ କରୁଥିବ। ତ ଏଇଭଳିଆ ଭାବରେ ଜାରି ରଖ, ପଢ଼ାପଢ଼ି ଜାରି ରଖ। ଏକ୍ଜାମ୍ ପାଖେଇ ଆସିଲା, ଭଲ ମାର୍କ ସ୍କୋର କରିବା। ତମମାନେ ଆଉ ଟିକେ ଭଲସେ ପଢ଼ାପଢ଼ି କରିନିଅ। ହେଲା, ତ ରହିବା, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।